ଗାଁ ଆଖଡ଼ା ପ୍ରତିଭା ଦେଖିବ ଓଡ଼ିଶା। ଆଜ୍ଞା ନମସ୍କାର। କ'ଣ ନାଁ ଆପଣଙ୍କର? ବାଳକୃଷ୍ଣ ନାୟକ। କ'ଣ କରନ୍ତି ଆପଣ? ଏରେ ଗାଁରେ ଜମିବାଡ଼ି କାମ କରେ। ଆଉ ଆଉ କ'ଣ ଏଇ ସବୁ ଯାତ୍ରା ଭଦ୍ରା ହେଇଗଲେ କି ଦାଣ୍ଡ ଯାତ୍ରା ହେଲେ ଏମିତି ନାଚ ପାଟି କରିକି ଯାଏ। କ'ଣ କରନ୍ତି ସେଥିରେ? କମେଡ଼ି କମେଡ଼ି ଟାଉଟର କରେ। କ'ଣ କରିବେ ଆଜି ଏଠି? ଏଠି କମେଡ଼ି ଦେଖେଇ ମଣିଭଦ୍ର ବିଶାଳଙ୍କର ଟୋନ୍ ଇଏରେ କରନ୍ତୁ। ରସ ରସିଆରେ ରସରେ ବି ତନ୍ତା ଏ ରାତି ରସ ରସିଆରେ ରସରେ ବି ତନ୍ତା ଏ ରାତି ହାତୀ ଗୋମ ନାଲ ତୁଇ ହାତୀ ଗୋମ ନାଲ ତୁଇ ଛାତି କୁମି ସାଇ ଛାତି ଆଜି ରାତି କାଲି ରାତି ତାପର ରାତି ରସରେ ବି ତନ୍ତା ଏ ରାତି। ଡାଇଲଗ୍ କୁହନ୍ତୁ, ଡାଇଲଗ୍ କୁହନ୍ତୁ। ଡାଇଲଗ୍ ସାରେ ପଦୁ ମହାନ୍ତି କଷେଇ ହେଲା ହେଲା ରେ ମା, ତତେ ବି ଦିନେ ମୁଁ ଦେଖେଇବି ଗୋଟିଏ ଚାଉଳରୁ କେତୋଟା ଭାତ ହୁଏ। ମୋ ପୁଅ ମନୋଜ ବେଦିରୁ ଉଠିଛି କି ନାହିଁ, ସେ ଦେବୁ କେଉଁଠି ଥିଲା ଖପିକି ଟିକି ଜାଗାଟା ପୁରା ମେକଅପ୍ କରିଦେଲା। ଓ ଡାଇଲଗ୍ କୁହ। ଏ ମତେ ବର୍ତ୍ତମାନ ଆସିକି ଷାଠିଏ ବର୍ଷ ବୟସରେ ଚାରି ନମ୍ବର ମାଇକ ନାମ ଆଣିଛି। ଆଉ ଗୋଟିଏ ମରିଗଲା ପରେ ଗୋଟିଏ, ଗୋଟିଏ ଚାଲିଗଲା ପରେ ଗୋଟିଏ, ଏ ଚତୁର୍ଥ ପାଖ ଯେତେବେଳେ ଗୋଟେ ଷୋହଳ ବୟସ ପିଲା ବାହାରିଲି। ଷୋହଳ ଛାଡ଼ ସେମାନଙ୍କ କଥା, ଏ ପ୍ରଥମ ସ୍ତ୍ରୀଟା ମୋର ଚଳା ଗୋଟେ ଫିଲ୍ମ ଦେଖିଗଲା, ସେଟା ଗୋଟେ ଫିଲ୍ମ ଆକ୍ଟର ସାଥିରେ ତା ବାଟରେ ଚାଲିଗଲା। ଚଳା ଦ୍ୱିତୀୟ ସ୍ତ୍ରୀଟା, ଦ୍ୱିତୀୟ ସ୍ତ୍ରୀଟା ସାରେ ଗୋଟେ ମ୍ୟୁଜିକ୍ ମାଷ୍ଟର ପାଖକୁ ଗଲା ତାକୁ ଟିକେ ସବୁ ହାରମୋନିଆ ଶିଖିବା ପାଇଁ, ଚଳା ତା ସାଥିରେ ବି ସେ ଚାଲିଗଲା। ସେ ମଣିଷ ମରିବ ନା ବଞ୍ଚିବ? ହଉ ଭାଇ, ଆଉ କ'ଣ ଜାଣିଛନ୍ତି ଆପଣ ୟା ବ୍ୟତୀତ? ଆଉ ହେଲେ ଡାଇଲଗ୍ ଗୋଟେ କହିବି। ଡାଇଲଗ୍ ଫାଇଲଗ୍ ଭୁଲନ୍ତୁ, ଆଉ ଅଭିନୟ ବ୍ୟତୀତ ଆଉ କ'ଣ କରିବେ? ଆପଣ ଗୋଟେ କାମ କରନ୍ତୁ, ଟିକେ ରେଡ଼ି ରୁଡ଼ା ହେଇକି ଆପଣ ଆସନ୍ତୁ। ଗାଁ ଆଖଡ଼ା ପ୍ରତିଭା ଦେଖିବ ଓଡ଼ିଶା।